ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷା ହେବ ଦୂରଗାମୀ କ୍ଷେପଣାସ୍ତ୍ର। ଏଥିପାଇଁ ଜୁଲାଇ 31 ତାରିଖ ଠାରୁ ଅଗଷ୍ଟ 2 ପର୍ଯ୍ୟନ୍ତ ସକାଳ 9:30 ଠାରୁ 4:30 ମଧ୍ୟରେ ସମୁଦ୍ରରେ ନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ। ଏନେଇ ବିଭାଗ ପକ୍ଷରୁ ପାରାଦୀପର ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଅଠରବାଙ୍କି ବାଲି ପ୍ଲଟ, ଚଉ ମୁହାଣି ଓ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ସ୍ୱତନ୍ତ୍ର କ୍ୟାମ୍ପ ପକାଇ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଜୁଲାଇ 24-26 ତାରିଖ ମଧ୍ୟରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଥିବା ବେଳେ ଆସନ୍ତା 31 ତାରିଖରୁ ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ଯେହେତୁ ମତ୍ସ୍ୟଜୀବୀମାନେ ଏହି କ୍ଷେତ୍ର ମଧ୍ୟରେ ନିଜ ବୋଟ୍, ଡଙ୍ଗା ଓ ଯନ୍ତ୍ରଚାଳିତ ଛୋଟ ଡଙ୍ଗା ନେଇ ମାଛ ଧରିଥାନ୍ତି, ତେଣୁ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଇଛି। ପାରାଦୀପ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।